ଲୁଣ ମୁଁ ସାଙ୍ଗ ହେଇ ଖାଉଛୁ। ଲିଓ ଖାଇ ସାରିଲାଣି ଧର, ଲଞ୍ଚରେ ଆମେ ରୁଟି ଖାଉଛୁ, ରୁଟି ପନିର ରୁଟି ଆଉ ପନିର ଭୁଜି, ପନିର ଭୁଜି ଆଳୁ ଗୋବି ସ୍କୁଲ ଆଚାର ଲିଓ ଆମର ଖାଇଛନ୍ତି ଡାଲି ଆଉ ପରି ସେ ନାଇଁ ମୁଁ ଏଇଟା ଆଉଥରେ ବନେଇଛି ଆଉଥରେ ବନେଇଛି ଅଛି ମୁଁ ସସ୍ ପକଉଛି ଟିକେ ଉପରେ ଉଠେଇ ଲାଗିଯିବ ବାସ ସେତିକି ହବା ସସ୍ କାଇଁ ଏତେ ପକଉଛୁ ବାସ ଲିଓ ପୁରା ଭଲସେ ଦେଖୁଛି କି କ'ଣ କ'ଣ ହେଉଛି କ'ଣ ଆସିବ ବୋଧେ ପାଖରେ ଖାଇ ସାରିଲା ପରେ ବହୁତ ମାର୍କେଟ ଟିକେ ଯିବୁ ବହୁତ ଗୁଡ଼ାଏ ଜିନିଷ ଆଣିବାର ଅଛି ଗ୍ରୋସରୀ ବି ପରିବା ବି ସରିଯାଇଛି ଦେଖିବା କ'ଣ କିଣାକିଣି କରିବାର କିଛି ଅଛି ତ କ୍ୟାଣ୍ଟିନ୍ରୁ ଆଣିଛନ୍ତି ଏଗୁଡ଼ା ସବୁ ନର୍ମାଲ ଘର ଜିନିଷ ଦରକାର ବି କିଛି ନାହିଁ କିନ୍ତୁ ଗଲେ ଇଏ ସବୁ ଇଆଡ଼ୁ ସେଠି ନେଇ ଆସନ୍ତି ଏଇଟା ତ ଆସିଛି ଚକୋଲେଟ୍ ଲୁଣ ପାଇଁ ଆଣିଛନ୍ତି ସର୍ଫ ଆଉ ଭୁଜିଆ ଏମିତି ସବୁ ନମକିନ ଇଏ ଆଉ ଏଇଟା ମିର୍ଚି ପାଉଡ଼ର ଓଟ୍ସ ଲିଓ ପାଇଁ ସାବୁନ ଲୁଣ ଏଇଟା ଗୋଟେ ଭଲ ଜିନିଷଟେ କୋସନ୍ଦି ହଁ ଏଇଟା ବଙ୍ଗାଳୀରେ ବହୁତ ମାନେ ୟୁଜ୍ ହୁଏ ସୋରିଷର କଷନ୍ତି ପକୋଡ଼ା ହେଲା ଫିସ୍ ଆଇଟମ୍ରେ ହେଲା ଏଇଟାକୁ କଷନ୍ତି କୁହନ୍ତି କିନ୍ତୁ ସେଇଟା କ'ଣ ଆମେରିକାନ୍ ସସ୍ ହଁ ଆମେରିକାନ୍ ମଷ୍ଟାର୍ଡ ସସ୍ ସେଇଟା ଫ୍ରିଜ୍ରେ ଥିବ ଦେଖିବା ସେଇଟା କିନ୍ତୁ ଭଲ ଲାଗେନି ସେଇଟା ପିତା ଲାଗେ ଏଇଟା ଯେଉଁଟା ଆମେରିକାନ୍ ମଷ୍ଟାର୍ଡ ସସ୍ ନା କ'ଣ ତ ଏଇଟା ବିଲକୁଲ ବି ଭଲ ଲାଗେନି ମୋତେ ପିତା ଲାଗେ ଏଇଟା ଏଇଟା ଏମିତି ହଡ଼ଗ ହଡ଼ଗରେ ୟୁଜ୍ କରନ୍ତି ତ ଏଇଟା ଆଗରୁ ଥିଲା ଏଇଟା କିନ୍ତୁ ସସ୍ କଷନ୍ତି ମଷ୍ଟାର୍ଡ ଇଏର ଏଇଟା ବଢ଼ିଆ ଲାଗେ ସବୁ ଜିନିଷରେ ଏଇଟା ଏଇଟା ମୁଁ ଆମେ ଆଗରୁ ଖାଇନଥିଲୁ ଏଇଟା ଆମେ ସିଲିଗୁଡ଼ିରେ ଥିଲାବେଳେ ବହୁତ ଷ୍ଟ୍ରିଟ୍ ଫୁଡ଼୍ରେ ଏଇଟା ଦିଅନ୍ତି ତ ଏଇଟା ଆଜି କ୍ୟାଣ୍ଟିନ୍ରେ ଥିଲା ବୋଧେ ନା ଆଉ ତ ଏଇଟା ଥିଲା ଆଉ ବାକି ଲୁଣ ଭିନେଗାର ଏଇଟା କ'ଣ ଗୋଟେ ଅଏଲ୍ ରିଫାଇଣ୍ଡ ଅଏଲ୍ ବ୍ରଶ ସବୁବେଳେ ଆମର କ୍ୟାଣ୍ଟିନ୍ରେ ଯାହା ବି ଆଣନ୍ତୁ ବ୍ରଶ ଆସିଥିବ ଏମିତି ଏଥରକ ଏଇଟା ଆସିଛି ଗୋଟେ କଭର୍ବାଲା ଆଉ ଏଇଟା ପାମ୍ପଡ଼ ଗୋଟେ ତେଲ ଆଉ ଏଇଟା ଗୋଟେ ଡୋଭ୍ ସାମ୍ପୁ ଆଉ କ'ଣ ଏଇଟା ଏଇଟା ଗୋଟେ ଆଲମଣ୍ଡ ଅଏଲ୍ ଏଇଟା ଭ୍ୟାନିସ୍ ଆଉ ହଳଦୀ ପାଉଡ଼ର ଆକ୍ଚୁଆଲି ହଳଦୀ ପାଉଡ଼ର ବି ନଥିଲା ଜିରା ନଥିଲା ତ ସେଗୁଡ଼ା ସବୁ ଆମେ ଆଣିବା ପାଇଁ ଯାଇଥିଲୁ ଦୋକାନରୁ ଆଣିଥାନ୍ତୁ ଗ୍ରୋସରୀ ମ୍ୟାଗି ସଫୋଲା ଏଇଟା ଲିଓର ଆଉ ଭୀମବାର ଆଉ ଟମାଟୋ ସୁପ୍ ଟମାଟୋ ସୁପ୍ଟା ବଢ଼ିଆ ଲାଗେ ଏଇଟା ଆଉ କ'ଣ ସୁପ୍ ଥିଲା ଆଣିଲନି ଟମାଟୋ ସୁପ୍ଟା ବଢ଼ିଆ ଲାଗେ ଘରେ ତିଆରି କଲେ ଆଉ ଏଇଟା ଗୋଟେ ଚକୋଲେଟ୍ ସିରପ୍ ଆଉ ସେଇଟା ମୁସଲି ଆଉ ମ୍ୟାଗି ଗୋଟେ ଲିଓର ସାବୁନ ବୋଧେ ଲିଓ ଲଗାଉନି କିନ୍ତୁ ନେଇ ଆସିଛନ୍ତି ଏମିତି କ'ଣ ପାଇଁ ଜାଣିନି ଆଉ ହଳଦୀ ପାଉଡ଼ର ଏମିତି ସବୁ ଏଇସବୁ ଜିନିଷ ଆସିଛି ତାପରେ ଗୋଟେ ବଢ଼ିଆ ଜିନିଷ ୟା ପରେ ଆସିଛି ତ ଏଇଟା ଗୋଟେ ଆଣିଛନ୍ତି ଦୋସା ତାୱା ଫିଚୁରାର ଏଇଟା ଟିକେ ବଡ଼ ସାଇଜ୍ ଅଛି ୟାର ଗୋଟେ ବଡ଼ଟେ ଆସେ ଦୋସା ପ୍ୟାନ୍ ହ୍ୟାଣ୍ଡେଲ୍ ଥିବ ଦୁଇ ସାଇଡ଼୍ରେ କିନ୍ତୁ ଏଇଟା ନେଇ ଆସିଛନ୍ତି ଦେଖିଲ ମୁଁ କ୍ୟାମେରା ଧରିଛି ଗୋଟେ ହାତରେ ହଉନି ବହୁତ ବଢ଼ିଆ ବଡ଼ ସାଇଜ୍ର ସାଇଜ୍ ବି ବଡ଼ ଅଛି ମେନ୍ ହେଉଛି ଏଇ ଟିକେ ତଳକୁ ଦେଖ ଆରାଉଣ୍ଡ 5 mm ଠିକ୍ ଅଛି ମେନ୍ ଏଇଟାରେ ଏଇଟାରେ ବର୍ଡର୍ ନାହିଁ ବହୁତ ଇଏରେ ନା ବର୍ଡର୍ ଥାଏ ତ ଦୋସା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ ଏଇଟା ଦେଖନ୍ତୁ କେତେ ମୋଟା ଅଛି କ୍ରିସ୍ପି ଦୋସା ଏଇଟା ନିଜ ହାତ କଥା ସେମିତି କିଛି ନାହିଁ କିନ୍ତୁ ମେନ୍ ବହୁତ ବଡ଼ ଅଛି ତ ଭଲ ଇଏ ହବ ନର୍ମାଲ ତାୱାରେ ଏତେ ଇଏ ହଉନି ଏଇଟା ବହୁତ ବଡ଼ ଏମିତି ଅଛି ଆଉ ଏଇଟା ହିଁ ତାର ପ୍ଲେନ୍ ଅଛି ତ ଏଇ ଜିନିଷଟା ବହୁତ ବଢ଼ିଆ ଆଉ ୟାର ପ୍ରାଇସ୍ ଅଛି କ୍ୟାଣ୍ଟିନ୍ ପ୍ରାଇସ୍ଟା 1380 ଟଙ୍କା କେତେ ଟଙ୍କା ନେଇଛି 852 ନେଇଛି ଏଇଟା ବହୁତ ବଢ଼ିଆ ଜିନିଷଟା ଆକ୍ଚୁଆଲି ଜିନିଷ ଆସିଛି ତ ନେଇ ଆସିଲେ ମୁଁ ଯାଇନଥିଲି ସେ ଏକା ଏକା ହିଁ ନେଇ ଆସିଛନ୍ତି ମୁଁ ଯାଇଥିଲି ଆଉ ବୋଧେ କ'ଣ ଟିକେ ଦେଖିକି ଭଲରେ ଆଣିଥାନ୍ତି ତଥାପି ଭଲ ଅଛି ବହୁତ ବଡ଼ଟେ ଅଛି ତ ତା ସାଙ୍ଗରେ ଏଗୁଡ଼ା ସବୁ
एटा हे गला गोटे पैन तो हे गला आपरे एटा आसी गोटे वंडर शेप रो एटा किन मते दरकार नथिला मते एक्चुअली गोटे कड़ई दरकार थिला बड़ गोटे कड़ई 5 लीटर ठू भी टिके बड़ टाइप रो किंतु टिके देखे देखेला गोटे गोटे आउ टिके पाखु गस धीरे धीरे एटा कोन कोन कहुथिलो को मटेरियल ग्रेनाइट रे एटा ग्रेनाइट तो एटा प्रे माने पत्थर भलिया हे जी वंडर शेप रो एटा छि 4.5 लीटर तीनटा सेट दे छि एटा 4.5 लीटर आ एटा हला 2.5 लीटर एटा गोटे छोटे 1.5 लीटर वाला आगुड़ा सब सेट है बेस हेवी भी ना आईटा हूँ देखो ग्रानाइट कोटिंग पूरा एमती आवाज हो मत तो डर लगुच रोष करने लगुच पत्थर भांगी आईटा है इंडक्शन बेस मान ये माइक्रो एटा अच्छा तो माने एडा इन माइक्रोवेव रे देले किछो बनी लेखा दे पत्थर टा ना मेटल डर लागछ ना किछो तो मेटल तो एडा है हां किंतु माइक्रोवेव सेफ हां लेखा है जे बोल तो कहउ जनी मु देखिने तो चेक करनी भल रे आ यार हैंडल गुडा को देखंतु मोल्ड है छि माने यार गोटे ये कि किछ एमती हलचल हबनी मो पाखरे आ गोटे अछि सब बेले ताकु पेचकस रे ए जिंसडा हां ए जिंसडा रो भल लागिला मते एडा कि आपको एमती हलचल हेनी बहुत बढ़िया छोटा तो बढ़िया लगुच कितु टे नुआ नुआ तो डर लगुच डर लग रखिले फाटी गला टाइप रो तो ये सब एम नुआ आर सब युवा हैंडल दे ये दि तीन टा जगार ग्लास कभर भी देखा सब सेट हम सेट हो सारापर मुझे सब देखे तार सब ये हैंडल ये सब युवा एटा लगे सब एट लिखाई ये माइक्रोवेव सेफ एटा सब गैस फ्रेंडली ओवन फ्रेंडली सब एमती दे प्लस कैस्ट्रोल टाइप यूज कर हाँ सब फैन माइक्रोवेव रही गले कि भल मानने जहाँ रोसे कर गरम कर तो देखा कौन कन्वेक्शन मोड बोली हाँ तो सब लिखाई एटा तो देखा यूज पर आउथर सब रेडी सारापर मुझे देखेबी बढ़िया जिनसटा बहुत बढ़िया लगुच देखापी एक्चुअली एमती आवाज हो पूरा पत्थर टाइप रही लगुच तो आर प्राइसटा लिखाई 7000 तो आम को कैंटीन रे पड़ी 2100 टाँह 2104 टाँह कैंटीन प्राइस तो बहुत बढ़िया जिनसटा तो एमती देखा गले पड़ी आमको ये 70% डिस्काउंट रे मिली आमको कड़े सेटा बहुत बढ़िया लगुच मुझे पूरा खुशी मत दरकार ना मुझे भाभी भी नी या विषय में मुझे बड़ कड़े कथा बिरीयी वगैरह बनवाई एक्चुअली भाभी थी गोटे बड़ कड़े तो एम नहीं तो ठीक अच्छे तो मत दोसा पैन आड़े केमती लगला मत जनइबे भल लगला कि ना चारिपट बुला लुनु सेकुच तमें खाइब लियो सब लियो कि दौना दिवटी खाली एबे मार्केट जाए कि चिकेन नहीं आई माछ आउ चिकेन नहीं कि आस चिकेन केबेठू चिकेन पकोड़ा खाई ना आउ डिनर लंच भी आज लेट्रे कराई आम भी तो 6टा बेलू खाई तो डिनर रे खाया भी क्या इच्छा ना तो कहले चिकेन पकोड़ा बन दे तो ये चिकेन नहीं आसोजी आउ भी नहीं पुणी आ सका कहीं जी मैंने सटरडे तो एक संगे मैं आठ एटा रोही मणी रोही मछटा पूरा फ्रेश मानने बंची थी से काटिक आनी तो सैटा भी मुझे धोईदे मे धुआधुई करके मुझे ये रखिदे कहीं आज बना हो बन
तो मुझे ही फ्रिज रे रखे कंचा माछ धोईकी हल्दी टिके पकेगी मुझे बनेबी तो मुझे हल्दी फल्दी पकोनी कि लुण के पकेबेनि जदि आप रखुं खाली हल्दी गोलईकी गोटे एयरटाइट डब्बे फ्रिजर में रखिदेवे जस्ट बनैर दु तीन घंटा पूर्व काढ़ीदे तो एमती माछटा फ्रेश ही रहा। चिकेन पकोड़ा रेसीपी तो मुझे आगुरी बहुत थर सेयार कर तो बनाऊँ मुझे सेयार करदे तो यहाँ मुझे देढ़ किलो चिकेन नहीं देढ़ किलो चिकेन रे मु दीटा लेंबू रस पकाच अल्प टिके मैदा पकईची हाफ स्पून माने एमती बाइंडिंग आठ बड़ स्पून दि स्पून अदा रसुण पेस्ट पकईची मुझे जहाँ बेसिक मसाला लंका गुंड हल्दी गुंड टिके धनिया गुंड आउ टिके चिकेन मसाला पाउडर जोटा तो सेड़ा पके दीजिए या परे मुझे कॉर्नफ्लोर दे दीजिए बड़ चामच रे दे तीन चामच खंडे देपर टे फूड कलर दे दूची यापर टे लुण लुण पक भलसे मुझे गोल दूची गोल गोल एमती अध घंटा एवं रखिदेवी आईठी चिकेन पकोड़ा होची माने तो धनिया चटनी ना भल लगे तो सेठी धनिया नहीं टमाटो टिके नहीं अदा रसुण कंचा लंका और लेमन जूस टिके चाट मसला और टिके भजा जीरा पाउडर सब मिक्स करी मुझे गोटे चटनी बन मैरिनेट कर ଆମେ ଯୋଉ ମାଛ ଆଣୁଛୁ ସେ ଆମକୁ ଚିହ୍ନି ଯାଇଛି ଚିହ୍ନି ଯିବାନି ଡେଲି ଆମେ ତାଠୁ ମାଛ ଆଣୁଛୁ ତ ସିଏ ହିଁ ଏମିତି ଦେଇଦିଏ ଏଇ ଗୋଟେ ଥର ମାଗିଥିଲେ ଫାଷ୍ଟ ଥରେ ସିଏ ଜାଣିଦେଇଛି ସିଏ ଯେତେବେଳେ ଗଲେ ଦେଇଦିଏ ଏଗୁଡ଼ା ସବୁ ଭଲ ଲୋକ ଗୁଡ଼ା ମାଛ ଗୁଡ଼ା ଆମ ଏଠି କିଣି ଯାଇଛି ସେତେବେଳେ ଭଲ ମାଛ ନଥିଲେ ବିଲକୁଲ ଦେବନି କହିବ ଗୋଟେ ଫ୍ରେଶ୍ ନାହିଁ ବୋଲି ଲୁଣକୁ ପକେଇଲେ ନହେଲେ ଫ୍ରିଜରେ ଥୋଇ ଦେଇଥିବ ପିଆଜ ଲୁଣକୁ କହିଥିଲି ପରିବା ରଖିବା ପାଇଁ ଇଏ ଯାଇକି ନେଇକି ଆସିଲେ ସବୁ ମାଛ ମାଛ ଯାଇକି କଳା ପଲିଥିନ ଦେଇ ଦେଇଛନ୍ତି ଲଡ଼ୁ ନେଇକି ଫ୍ରିଜରେ ପିଆଜ ରଖିଦେଇଛି ଚିକେନ ପକୋଡ଼ା ସାଙ୍ଗେ ତ ଚଟନି ପିଆଜ ନହେଲେ ଟିକେ ମଜା ଆସିବନି ଆଗରେ ଟିକେ ଆସିକରି ସାଲାଡ଼ ଖାଉଛନ୍ତି ଅଧିକ କ୍ୱାଣ୍ଟିଟିର ଚିକେନ ପକୋଡ଼ା ହେଲେ କ'ଣ ଅଧିକ ଟିକେ ଖିଆ ହେବ ସେଥିରେ ମୁଁ କ'ଣ କରେ ପିଆଜଟା କାଟିକି ପାଣିରେ ପକେଇ ଦିଏ କାହିଁକିନା ପିଆଜର ଗୋଟେ ସ୍ମେଲ୍ ଥାଏ ଆଉ ରାଗ ବି ହୁଏ ସେତିକି ଭଲ ପିଆଜ ହଉ ତାକୁ ସ୍ଲାଇସ୍ କରିକି ପାଣିରେ ପକେଇଦେବେ ଟିକେ ସମୟ ପାଇଁ ଫ୍ରିଜରେ ରଖିଦେଲେ ଆହୁରି ବଢ଼ିଆ ପିଆଜଟା ଭଲ ଲାଗେ ରାଗ ନଥାଏ ଆଉ ଏମିତି ଚିକେନ ପକୋଡ଼ା ସାଙ୍ଗରେ ତ ପିଆଜଟା ଭଲ ଲାଗେ ତ କୁହନ୍ତୁ ଆପଣମାନଙ୍କୁ କେଉଁ ଡେ ସବୁଠୁ ଭଲ ଲାଗେ ଆମର ତ ସମସ୍ତଙ୍କର ଫ୍ରାଇଡ଼େଟା ସମସ୍ତଙ୍କର ବହୁତ ଫେଭରେଟ୍ ମାନେ ପୁରା ହାପି ଡେ ଫ୍ରାଇଡ଼େ ଗୁରୁବାରଠୁ ହିଁ ଆମକୁ ଲାଗେ ଗୁରୁବାର ହେଇଗଲେ ଲାଗିଯାଉଛି କାଲି ଫ୍ରାଇଡ଼େ ଏମିତିକି ଜଣାପଡ଼େନି ଫ୍ରାଇଡ଼େ ଆଉ ସଟରଡ଼େ କେତେ ଫୁଟୁଛି କେତେ ଲେଟ୍ରେ ଶୋଇଲେ ବି ଚଳିବ ସେମିତି କିଛି ନାହିଁ ନହେଲେ ଅନ୍ୟ ଡେ ଅଲଗା ଡେରେ କ'ଣ ହୁଏ କି ୱାକିଂ ଥାଏ ଜଲ୍ଦି ଜଲ୍ଦି ଶୁଅ ସକାଳୁ ଉଠିବେ ଫଟାଫଟ ରୋଷେଇ କର ଏମିତି ହେଇପାରିବେ ପ୍ରାୟ ଏମିତି ପକୋଡ଼ା ପକୋଡ଼ାଟା ମୁଁ ଫ୍ରାଇଡ଼େ ନାଇଟ୍ ରଖେ ନହେଲେ ସଟରଡ଼େ ଖାଇବା ପିଇବା ପାର୍ଟି ହେଲା ଯାହା ବି ହଉ ସଣ୍ଡେଟା ହିଁ ମୋତେ ଭଲ ଲାଗେନି କାହିଁକିନା ସଣ୍ଡେରେ ବହୁତ କାମ ଥାଏ ସଣ୍ଡେ ଯୁଆଡ଼େ ଗଲେ ବି ମୁଁ ଚାହିଁକି ଜଲ୍ଦି ପଳେଇ ଆସିବା ପାଇଁ କାହିଁକିନା ପ୍ରେସ୍ କରିବାର ଥାଏ ନେକ୍ସଟ ଡେ ସକାଳୁ ଯିବାକୁ ପଡ଼େ ତ ଜଲ୍ଦି ଶୋଇହେବ ହୁଏ ଆଉ ଆପଣମାନଙ୍କୁ କେଉଁ ବାର କାହାକୁ ଭଲ ଲାଗେ ଜଣେଇବେ ଆମର ଏବେ ଏଇଠି ଆଙ୍କର ସାଟରଡ଼େ ସଣ୍ଡେ ଛୁଟି ଦୁଇ ଦିନ
ତାପରେ ୟାପରେ କେଉଁଥିରେ କ'ଣ ଜବ୍ କରୁଛନ୍ତି, ସେତେବେଳେ କେତେ ଦିନ କ'ଣ ଛୁଟି ମିଳୁଛି, ଏ ବିଲକୁଲ ମିଳୁନି ସେଇଟା ଜଣା ନାହିଁ ନା। ଯଦି ବିଜନେସ୍ ବିଜନେସ୍ କରିବେ ନା ସଟରଡେ ନା ସନ୍ଡେ ନା କ'ଣ, ନା ବିଜନେସ୍ ତ କରିବେନି। ପିଆଜଟା କାଟିକି ପାଣିରେ ପକେଇ ଦିଆ ହେଇଛି, ଏବେ ରାଗ ହେବନି ବୋଲି ଲୁଣ ଟିକେ କାଟିଦେଉଛି। ମୁଁ ଟିକେ ଦେଖୁଛି ତାକୁ, ଲିଓ ସରି ହେଇଯିବ, ସେ ଲିଓ ସେଡ଼ିବ କଷନ୍ତି ଯେଉଁଟା ଆଜି ନେଇକି ଆସିଲେ। ଏମିତି ଆଇଟମ୍ରେ ବଢ଼ିଆ ଲାଗେ ଏଇଟା, ନହେଲେ ଫିସ୍ ପକୋଡ଼ା ଫିସ୍ ଫ୍ରାଏ ଭଲ ଲାଗିବ। ଏଇଠି ଆସିଲା ଦିନ ଆମେ ଆଣିନଥିଲେ ନା, କ୍ୟାଣ୍ଟିନ୍ରେ କେମିତି ମିଳିଗଲା। ଆଉ ଚଟନିଟା ରେଡ଼ି ଏଇଠି ମୁଁ କରିଦେଇଛି, ଆଉ ତା ସାଙ୍ଗରେ ଟିକେ ମେୟୋନିଜ୍, ମେୟୋନିଜ୍ଟା ଇଏରେ ପକେଇବା ସାଇଡ଼୍ରେ ଚିକେନ୍ ପାଖରେ। ଏଇଟା ଏଗ୍ ଫ୍ରାଏଡ଼୍ ରାଇସ୍ଟା ହେଉଛି, ଏବେ ଫ୍ରାଏଡ଼୍ ରାଇସ୍ କରିଦେଉଛୁ, ପକେଇଦେବା ସବୁ ବଳିଗଲେ କାଲି ଖାଇଦେବା ବ୍ରେକ୍ଫାଷ୍ଟ। କ'ଣ ପଡ଼ିବ ମସଲା ଅଣ୍ଡା ଗୋଟେ କିନା ଗୋଟେ କିନା ଚାଉଳ ଦେଉଛି, ବେଶୀ ନାହିଁ ତଥାପି କେତେ ବଡ଼ ହେଇଯିବ ହେଇଯିବ। ଲୁଣକୁ ଖାଇଦେବ, ଲୁଣକୁ ପସନ୍ଦ ତଳକୁ ନେଇଯାଉ। ଏଇଟା ଗ୍ରୀନ୍ ଚିଲି ସସ୍ଟା, ଚିକେନ୍ ମସଲାଟା ସରିଗଲା, ଏଇ ପକେଇ ଦେଉଛି ଚିକେନ୍ ମସଲା, କାଢ଼ିଲେ ହେବ ଯାଇକି ସୋୟା ସସ୍ ଟିକେ ଭିନେଗାର। ସେଥିରେ ଟମାଟର ଇଏଟା କାଢ଼ିଲେ ନା ଭିନେଗାର ଟିକେ ପକେଇଲି, ଲୁଣ ଟିକେ ନେଇଆକୁ ଧମ ଆସିଲି। ହଁ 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 ଶୋଇନି, ଏତେ ରାତି ହେଲାଣି, 10 ହେଲାଣି ଶୋଇନି, ଶୁଆଇଲେ ବି ଶୋଉନି। ତମେ ତାକୁ ଯାଉଛି ଶୁଆଇ ଦେଇକି ଆସିବି ସେତେବେଳେ ଭିତରେ। କେମିତି କ'ଣ ଲାଗୁଛି ଆଗ, ଏଇଟା ଟିକେ ଖଟା ଖଟା ହେଇଲାଗୁଛି, ଭଲ ଖଟା ଖଟା ହେଇ ଲେଗ୍ ପିସ୍ ଖୋଜିବ ସବୁବେଳେ। ତମକୁ କ'ଣ କେମିତି ଲାଗୁଛି, ଲାଇଟ୍ ପାଉନି ଚିକେନ ତନ୍ଦୁରୀ ଜାଗାରେ ଆମେ ବହୁତ ଦିନ ପରେ ପକୋଡ଼ା ବନେଇଛେ ନା, ଲିଓକୁ ଶୋଇବା ପାଇଁ ଟ୍ରାଏ କଲୁ କିନ୍ତୁ ଲିଓ ଶୋଇଲାନି, କାନ୍ଦିବ କି ଭଲରେ ଖୁଆଇବାକୁ ଦବନି। ତ କାର୍ତ୍ତିକ ମାସରେ ପୁରା ଚିକେନ ଛାଡ଼ି ଦେଇଥିଲେ ଲିଜି ଘରକୁ ଯାଇକି, ପୁରା ଲିଓ ଦେଖିଲେ ଲିଜିଙ୍କ ନାଁ କହିଲା। ଏଇଟା ହେଲା ଏଗ୍ ଫ୍ରାଏଡ଼୍ ରାଇସ୍, ଖାଇ ସାରିଲା ପରେ ଏଇଟା ଖିଆ ହେବ।